ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ବହୁତ ହିଁ ଭଲରେ ଅଛି। ଏଇଠି ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ମୁଁ ରେଡ଼ି ହେବାର କାରଣ ହେଉଛି ମୁଁ ଯାଜପୁର ଯିବାର ଅଛି। ତ ଏଇଠି ଆମେ ଅଧା ବାଟରେ ଆସିକି ପହଞ୍ଚି ସାରିଛୁ। ତ ଏଇଠି ଆମେ କିଛି ଖାଇବା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଛୁ। ତ ଏଇଠି ଆମର ଆୟୁଷ ଚକୋପାଇ ଖାଉଛି। ଆକ୍ଚୁଆଲି ଚକୋପାଇ ତା'ର ଫେଭରାଇଟ୍। ତ ଚକୋପାଇ ଖାଉଛି ଆଉ ପାଣି ବି ପିଇବ ବୋଲି ରଖାହେଇଛି। ତ ଆମେ ଏବେ ଅଧା ରାସ୍ତାରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ହଠାତ୍ ଯାଜପୁର ପ୍ରୋଗ୍ରାମ୍ ହେଲା, ତ ଗୋଟେ ଦିନ ପୂର୍ବରୁ ତ ଆସିବାକୁ ପଡ଼ିଲା। ତ ମାନେ ଯାଜପୁର ଯାଉଛୁ ଯେହେତୁ, ତ ଆମର ଯେଉଁ ବି କାମ ପାଇଁ ଯାଉଛୁ, ତ କାମ ହେଇସାରିଲା ପରେ ଭାବୁଛୁ କି ଟିକେ କାଳୀ ପୂଜା ବି ଦେଖିବୁ ବୋଲି। ଦେଖାଯାଉ କ'ଣ ହେଉଛି ସେତେ ପର୍ଯ୍ୟନ୍ତ। ତ ଯଦି ବି ଆମେ କାଳୀ ପୂଜା ଥାଉ ଯା ମାନେ ଯିବୁ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମାନେ ଭିଡ଼ିଓ ସେୟାର କରିବି। ଏଇ ବ୍ଲଗ୍ରେ ଯେତିକ ମାନେ ଯେତିକ ସମ୍ଭବ ମୁଁ ସେୟାର କରୁଛି। ବାକି ଆଉ ଗୋଟେ ବ୍ଲଗ୍ରେ ମୁଁ କାଳୀ ପୂଜାର ବ୍ଲଗ୍ଟି ସେୟାର କରିବି। ଏଇଠି ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଏଇଠି ଆୟୁଷର ଆଈ, ଅଜା ସବୁ ତାକୁ ଧରୁଛନ୍ତି ଆଉ ଗେଲ ବି କରୁଛନ୍ତି। ତ ଭୋକ ବହୁତ ଜୋରେ ଲାଗିଲାଣି, ତ ଆଗେ ଖାଇଦେବା ତାପରେ କଥାବାର୍ତ୍ତା। ଆଗେ ଆମେ ଖାଇଦେବା। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ତ ଏଇଠି ଆମର କାକୁଡ଼ି ସାଲାଡ଼ ହେଇଛି ଆଉ ମାଂସ ମାନେ ଚିକେନ୍ ହେଇଛି। ଏଇଟା ଚିକେନ୍ ଆଉ ମଟନ୍, ଏଇଟା ମାନେ କୋବି ଆଳୁ ତରକାରୀ, ପିଆଜ, ଲଙ୍କା, ଲେମ୍ବୁ। ତ ଖାଇଦେବା, ତାପରେ ଦେଖାଯାଉ କ'ଣ କରିବା। କାମ ତ ଆମେ ଯେଉଁ ବି କାମ ପାଇଁ ଆସିଥିଲୁ, ତ ସେଇ କାମଟା ଆମେ ମାନେ ସାରି ଦେଇଛୁ। ଆକ୍ଚୁଆଲି କିଛି ପର୍ସନାଲ୍ କାମ ଥିଲା, ତ ସାରି ଦେଇଛୁ। ତ ଏଇଠି ଆୟୁଷର ଆଈ ଆଉ ସିଏ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଆକ୍ଚୁଆଲି ବାସି ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଏଇଠି ଜଣେ ମା ଆସି କଥା ହେଉଛନ୍ତି। ତ ଏମିତି ସବୁ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି ଆଉ। ତଳେ ପଡନ୍ତା ମେଞ୍ଚେ ଗୁଡେ ଇଏ ହୁଏ। ମୋର ତ ଜଳୁନି। ହଁ, ଜଳିଛି। ମୋର ବି ଜଳିଲା। ଆମର କ'ଣ ଆଜି ଦିୱାଲି? ଧୂଆଁ ଗୁଡା। Very good, very good, very good. ସୁସୁ କଲ ତ? ସୁସୁ। ତ ଏଇଠି ଆମେ କାଳୀପୂଜା ଯିବା ପାଇଁ ରେଡ଼ି ହେଇସାରିଛୁ। ତ ମାନେ କାଳୀପୂଜା ଯିବା ପୂର୍ବରୁ ମୁଁ ଆମେ କିଛି ଖାଇଦେବା। ଏଇଠି ଦହି ବାଇଗଣ ହେଇଛି, ଏଇଠି ଛତୁ ହେଇଛି, ଭଜା ହେଇଛି, ଭାତ ହେଇଛି, ଡାଲି ହେଇଛି ଆଉ କ୍ଷୀରି ବି ହେଇଛି। ତ ଖାଇସାରିଲା ପରେ ଆମେ କାଳୀପୂଜା ଯିବୁ। କାଳୀପୂଜାର ଭିଡ଼ିଓଟା ମୁଁ ଆପଣଙ୍କୁ ନେକ୍ସଟ ମାନେ ଭିଡ଼ିଓରେ ସେୟାର କରିବି। ଆମେ କ'ଣ କ'ଣ କିଣାକିଣି କଲୁ, କ'ଣ କାଳୀପୂଜା ବୁଲିଲୁ, ତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇଠି ଆମେ ଭାତ, ଡାଲି, ଦହି ବାଇଗଣ, ଭଜିଆ ଆଉ ଛତୁ ତରକାରୀ ଆଉ କ୍ଷୀରି ଆମେ ଖାଇଦେବା, ତାପରେ କାଳୀପୂଜା ବୁଲିଯିବା। ତ ଏଇଠି ମୁଁ ଖାଉଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ତ ଆମେ ଖାଇସାରିକି କାଳୀପୂଜା ଯିବୁ ବୁଲିବା ପାଇଁ ଯାଜପୁରରେ। ତ ନିହାତି ଜଣେଇବେ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା।